ये बड़ा वर्तमान सांघातिक कथा सामना को आसुची जे मनीष देहरे वर्तमान बार्ड फ्लू जदिओ पाखापाखि 26,000 रु अधिक कुकुड़ा को वर्तमान पक्षे जो मैंने आक्रांत थे बार्ड फ्लू से मरा सरला तथापि वर्तमान जेहेतु मनीष देहरे बार्ड फ्लू ये निहाती भाव में चिंतार कारण जदिओ स्वास्थ्य विभाग पक्षर तत्परता देखाई सर्भेलांस जारी रही यार भितर आउ कि अपडेट आसी पारुछि कि निश्चिंत देखो मंदाकिनी आम ए विषय अधिक आलोचना करवा प्रकृत में जेहेतु या पूर्व विभिन्न देश में विभिन्न स्ट्रेन गुड़िक चिन्हट कर किंतु ये जो सस्पेक्ट आसी निश्चिंत भाव में चिंताजनक आम पुरी जिलार पूर्वतन सीडीएमओ तथा वरिष्ठ चिकित्सक जी रही बामदेव महांती सहित विशेष भाव में आलोचना करवा सर मंगलपुर में जो घटनाटी घटी आज जदि पूर्व स्ट्रेन गुड़िक अनेक जगार अनेक देश में देखाई किंतु ये जदि बाहर रिपोर्ट बाहर जेहतु भोपाल को पठा जा नमूना तेणु किभली भाव में किभली परिस्थिति में सब हुए आप भावुं चिकित्सक हिसाब से आपंकर परामर्श कौन रही एभियन फ्लू बा बार्ड फ्लू आमर बहुत पूर्व एबे ओडिशा रे खूब कम दिन मतलब होता एटा भाइरस गोटे इनफ्लुएंजा भाइरस इनफ्लुएंजा भाई डिजीज एवं एटा गोटे इनफ्लुएंजा भाई भाइरस आउ ये भाइरसटा हूँ स्ट्रेन हो यूजुअली आम ओडिशा जो H5N1 भाइरस है ओडिशा जो भाइरसटा बाहर बार्ड फ्लू यहाँ हूँ H5N1 भाइरस आउ पिपिले एक्चुअली आम कुकुड़ा मानक कुकुड़ा मान द्वारा आमर लोक मानक संक्रमित हो बहुत प्रभावित अच्छी कहना यूजुअली बार्ड फ्लू देखा जाए जो इनफ्लुएंजा देखा जाए कौन ना जो मैंने पोल्ट्री काम करती आउ पोल्ट्री सहित मिशंती तेणु से मानक देखा जाए आउ तेणु आम सतर्क रहा कथा एवं बर्तमान सुधा आम ओडिशा रे पुरी डिस्ट्रिक्ट गोटे केस बाहरी सारा गोटे ह्यूमन स्ट्रेन गोटे बाहरी सारा ह्यूमन को ऑलरेडी ऑलरेडी इनफेक्ट हो सारा गोटे केस पिपिले बाहर बोलिकी यही खूब कम समय भितर इनफर्मेसन आधारण भाव में जोबले भावती जे पक्षीर रोग ये सर मनुष शरीर को जीव ये कमी मानते बड़ मध्यम यार सब कौन या कमी दूरे रखा जा पार या मुझे कहली जे यह प्रकृत में जो मैंने पोल्ट्री कम कर बेसी से पाखे हो तेणु यहाँ हूँ गोटे ड्रपलेट एयर बोर्न इनफेक्शन जड़े लोक जो मैंने पोल्ट्री कम करूँ जीव कुकुड़ा अन्न मान मनीष पाक जीव तेणु प्रथम कथा है जो मैंने पोल्ट्री कम कर मैंने सेकुलर कर रखा कथा अलग कर रखा कथा आउतापुर से चिकित्सा करा कथा सब जगह टेस्ट करा कथा कहीं टेस्ट सेम थ्रोट स्वाब नाजाल स्वाब नहीं कि भाइरस टेस्ट करूँ आउ प्रकृत ये गोटे इनफ्लुएंजा इनफ्लुएंजा जहाँ सब सिम्टम्स फीवर हम आमर देह हाथ घोड़ा बिंधा हम सोर थ्रोट हम आउ गोड़ हाथ सब बिंध नाकुर पा बाहर छिंक हम ये सब सिम्टम्स हम से कि ट्रीटमेंट ठीक समय न हुए ट्रीटमेंट जब ठीक समय न हो ताहले लोक बहुत असुविधा पड़ा आज प्राय ह्यूमन देखाई प्राय 50% मोर्टालिटी हो क्या लेटली डायग्नोस्ड हुए आउ तार ट्रीटमेंट भी आम कौन करूँ ना खाली ट्रीटमेंट आम दौ एंटीवायरल गोटे दौ ना यूजुअली इनफ्लुएंजा जहाँ सिम्टोमेटिक ट्रीटमेंट पारासीटामोल दिज्व काश होते काश सिरप दिज्व आउ अन्य बिंधा बिंधी पर बिंधा बटिका दिज्व मोस्टली पारासीटामोल दिज्व आउ तापरे आमर नाक टीजिंग आमर सेट्रीजिन लिबो सेट्रीजिन गुड़ा सब दिज्व ता छड़ा आम जो मान आमर कनफर्म है बार्ड फ्लू हो स्वाब इनफेक्शन आमर स्वाब टेस्ट करके बाहर जे भाइरस तेणु से आम एंटीवायरल ड्रग्स दौ यूजुअली टामी फ्लू दि जाए विभिन्न ड्रग अच्छे यूजुअली आम टामी फ्लू आम दौ अच्छा आउ कथा होची जे जदि आमर ह्यूमन रे एक्चुअली गोटे लोक से बार्ड फ्लू माने पक्षीर संस्पर्श आसले दुई दिन ठारु आठ दिन भीतर तादर सिम्टम देखा जाए
2 ଦିନ ଠୁ 8 ଦିନ ଭିତରେ ସିମ୍ପଟମ୍ ଦେଉଛି ଯେ ୟୁଜୁଆଲି ସିମ୍ପଟମ୍ ଆରମ୍ଭରେ ପ୍ରଥମେ ଜ୍ୱର ହେବ, ଆଉ ଜ୍ୱର ହେବ, ଶୀତ ହେବ, ଦେହ ହାତ ଗୋଳା ବିନ୍ଧା ହେବ, ନାକରୁ ପାଣି ବାହାରିବ, ଶିଙ୍କ ହେବ, ତା'ପରେ କାଶ ହେବ। ଯଦି ଟ୍ରିଟମେଣ୍ଟ ଠିକ୍ ସମୟ ତାହେଲେ ନିମୋନିଆ ହୋଇପାରେ, ନହେଲେ ମେନିଜାଇଟିସ୍ ହୋଇପାରେ, ଆଉ ସେପ୍ସିସ୍ ହୋଇପାରେ, ମାନେ ବ୍ଲଡ୍ ଠିକ୍ ସମୟରେ ଚିକିତ୍ସା କଲେ ସେମିତି କୌଣସି ବିପଦ ନାହିଁ। ଆଉ ଗୋଟିଏ କଥା ସାର୍, ଯେଉଁ ୟାର ଯେଉଁ ସଂକ୍ରମଣର ଯେଉଁ ମାତ୍ରା ଇଏ କେମିତି ରହିଥାଏ, ମାନେ ସାଧାରଣ ଲୋକଙ୍କୁ ଯାହା ମାନେ ନା ଅଧିକ ଯେଉଁମାନେ ଟିକେ ଇମ୍ୟୁନିଟି କମ୍ ସେଇମାନଙ୍କୁ ବିଶେଷ ଦେଖାଯାଏ ନା ନାହିଁ, ସମସ୍ତଙ୍କୁ ଇଏ ପ୍ରଭାବିତ କରିପାରେ ନା? ଏଇଟା ଇଏ ତ ସବୁ ରୋଗ ସେଇଆ, ଯାହାର ଇମ୍ୟୁନିଟି କମ୍ ଥିବ ତାକୁ ପ୍ରଭାବ, କିନ୍ତୁ ଡ୍ରପଲେଟ୍ ଇନଫେକ୍ ଯେଉଁମାନେ ଆକ୍ଚୁଆଲି ଇନଫେକ୍ଟେଡ଼୍ ହେଲେ, ପାଖରେ କୁକୁଡ଼ା ବାହାରେ କାମ କରନ୍ତି, ଇନଫେକ୍ଟେଡ଼୍ ହେଲେ ସେମାନଙ୍କଠାରେ ଯଦି ଯେଉଁଠି ଥାଏ ଆମ ୟୁନିଟ୍ ଥାଏ ସମସ୍ତଙ୍କୁ ହୁଏ ନା, କିନ୍ତୁ ୟୁନିଟ୍ ନଥିବା ଲୋକ ନିଶ୍ଚିତ ଭାବେ ହେବ। ଆଉ ଏଇଟା ହେଲା ଯେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ହେଉଛି। ତା'ପରେ ଆମ ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାରେ ହେଲା ପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେ, କୁକୁଡ଼ା ମାଂସ ଖାଅନା, ଅଣ୍ଡା ଖାଅନା, ଏଗୁଡ଼ା ସବୁ ଖାଇବନି। କିନ୍ତୁ ପ୍ରକୃତରେ ଯଦି ଆମେ ଭଲ କରି ବଏଲ୍ କରି କୁକୁଡ଼ା ମାଂସ ଖାଇଲୁ କି ଅଣ୍ଡା ଖାଇଲୁ, ତାହେଲେ ସେଥିରେ ଆମର ବାର୍ଡ ଫ୍ଲୁ ହେବାର କିଛି ସମ୍ଭାବନା ନାହିଁ। କିନ୍ତୁ ତଥାପି ଆମର ସରକାର ମନା କରିଛନ୍ତି ଯେ ପ୍ରୋଫାଇଲେଟିଭ୍ ଭାବରେ ଯଦି ଆସିଥିବ ମାଂସ ଦେହରେ ଥିବ, କୁକୁଡ଼ା ଦେହରେ ଥିବ, ତାହେଲେ ଖାଆନ୍ତୁ ନାହିଁ। ଆଉ ତେଣୁ ଏଇଟା ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ହେବ ତାହେଲେ ଭଲ ହୋଇଯିବ। ଆଉ ଆଗରୁ ବି ଆମର H1N1ର ଭାଇରସ୍ର ମାନେ ସରି H5N1 ଭାଇରସ୍ର ଭ୍ୟାକ୍ସିନ୍ ବାହାରି ଯାଇଛି, ତେଣୁ ଭ୍ୟାକ୍ସିନ୍ ନେଇହେବ। ସଂକ୍ରମିତ ହେବା ପରେ ସାର୍ ତାଠୁ ମାନେ କେମିତି ଭାବରେ ଦୂରତା ରଖାଯିବ, ଇଏ ଗୋଟେ ବଡ଼ କଥା ରହିବ, ଯେମିତି ମାସ୍କ ପିନ୍ଧିବାକୁ ହେଉ ବା ବିଭିନ୍ନ ଯେଉଁ ପରାମର୍ଶ ଯେଉଁଟା ଯେମିତି ଆମର ମେନ୍ ହେଲା ଡ୍ରପଲେଟ୍ ଇନଫେକ୍ସନ୍। ଡ୍ରପଲେଟ୍ ଇନଫେକ୍ସନ୍ ଆମେ କହୁଛୁ ଯେ ଛଅ ହାତ ଭିତରେ, ହଁ, 6 ଫିଟ୍ ଡିଷ୍ଟାନ୍ସ ଭିତରେ ଯେଉଁ ରହିବ ତାହେଲେ 6 ଫିଟ୍ ଡିଷ୍ଟାନ୍ସ ରହିଲେ ଡ୍ରପଲେଟ୍ ଇନଫେକ୍ସନ୍ ହେବନି। କିନ୍ତୁ ତା ଭିତରେ ରହିଲେ ଡ୍ରପଲେଟ୍ ଇନଫେକ୍ସନ୍, ମୁଁ କଥାବାର୍ତ୍ତା କରୁଛି ଆପଣଙ୍କୁ କହିଲା। ତେଣୁ ଆମେ ନିଶ୍ଚିତ ଭାବେ ମାସ୍କ ବ୍ୟବହାର କରିବା, ଆଉ ତା ସହିତ ଆମେ ଯେଉଁ ରୋଗୀର ଟ୍ରିଟମେଣ୍ଟ କରିବା ତାଠୁ ଦୂରେଇ ରହିବା। ଦୂରେଇ ରହିଲେ ଏକ୍ଜାକ୍ଟଲି ଯେମିତି ଆମେ ଏଥିରେ କରୋନାର ଟ୍ରିଟମେଣ୍ଟ କରୁଥିଲୁ 6 ଫିଟ୍ ସେମିତି ଏଠି ସେ ଡ୍ରପଲେଟ୍, ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ସେଇ ସେ ରେସ୍ପିରେଟରୀ ସିମ୍ପଟମ୍, ତେଣୁ ସେଥିପାଇଁ ଆମେ ଦୂରେଇ ରହିବା କଥା, ଆଟଲିଷ୍ଟ 6 ଫିଟ୍ ଦୂରେଇ ରହିବା କଥା। ନିଶ୍ଚିତ ଭାବରେ ମନ୍ଦାକିନୀ ଆଲୋଚନା କରୁଥିଲେ ବାମଦେବ ମହାନ୍ତି, ଆପଣ ଟିକେ ପଚାରିକି ବୁଝନ୍ତୁ ଯେ ବାର୍ଡ ଫ୍ଲୁ ପ୍ରକୃତରେ କୁକୁଡ଼ାଙ୍କ ଠାରୁ କୁକୁଡ଼ାକୁ ବହୁତ ଜଲ୍ଦି ବ୍ୟାପିଥାଏ, କିନ୍ତୁ ମଣିଷଙ୍କ ଠାରୁ ମଣିଷକୁ ବ୍ୟାପିବାରେ କେତେ ସମୟ ଲାଗେ ବା କେତେ ଟାଇମ୍ ମାନେ ଲାଗେ, କେମିତି କ'ଣ ବ୍ୟାପେ, ସେ ନେଇ ଟିକେ ପ୍ରତିକ୍ରିୟା ନିଅନ୍ତୁ କାଳୁଚରଣ ପ୍ରିୟଦର୍ଶନ। ଆଉ ଟିକେ ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ଯେ ଯେମିତି କୁକୁଡ଼ା ଠାରୁ କୁକୁଡ଼ାକୁ ଖୁବ୍ ଶୀଘ୍ର ଇଏ ବ୍ୟାପି ଯାଉଛି, ମଣିଷକୁ ଯେଉଁ ବ୍ୟାପିବ ଇଏ ଯେଉଁ ମାନେ କେମିତି ବ୍ୟାପିବ ବା କେତେ ସମୟ ଏଇଟା ଲାଗେ ବା କ'ଣ ଏହାର ସିମ୍ପଟମ୍ ସବୁ, ଆଉ କାହିଁକି ଏଇଟା ବ୍ୟାପେ ବୋଲି ପ୍ରାୟତଃ ଅନୁମାନ, ଯେମିତି ଆପଣ କହୁଥିଲେ ଯେ ପୋଲଟ୍ରି ଫାର୍ମରେ ଯେଉଁମାନେ କାମ କରନ୍ତି ବିଶେଷତଃ ସେମାନଙ୍କୁ ବେଶୀ ବ୍ୟାପିଥାଏ। ଦେଖନ୍ତୁ ଯଦି ପୋଲଟ୍ରି ଫାର୍ମରେ ଯେ ଆମେ କାମ କରୁଛି ତା'ର ଇନଫେକ୍ସନ୍ ପ୍ରଥମେ ସେ ଇନଫେକ୍ଟ ହେଲା ଥ୍ରୁ ବାର୍ଡ଼, ତାପରେ ସେ ଯେଉଁ ଆମ ପାଖରେ ମିଶିଲା ମଣିଷଙ୍କ ସାଙ୍ଗରେ ମିଶିଲା, ତାପରେ ସେ ଯେଉଁ ମଣିଷଙ୍କ ସାଙ୍ଗରେ ମିଶିଲା, ତାହେଲେ ଯଦି ଆଖପାଖରେ ଥାନ୍ତି ଯାହାର ଇମ୍ୟୁନିଟି ନଥାଏ ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି ମଣିଷଙ୍କୁ ହୋଇପାରେ। ଆଉ ସେଥିପାଇଁ ଆମେ ଯାହାର ହେଲା ତାକୁ ଆମେ ତାଠୁ ଦୂରେଇ ରହିବା, ଆଉ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ ମାସ୍କ ପିନ୍ଧି ଚିକିତ୍ସା କରିବେ। ଆଉ କଥା ହେଉଛି ଡରିବାର ବେଶୀ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଗୋଟେ ଇନଫ୍ଲୁଏଞ୍ଜା, କିନ୍ତୁ ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ନ ହୁଏ ତାହେଲେ ଇଏ 50% ବାଇ ମର୍ଟାଲିଟି ହୁଏ। ପକ୍ଷୀ ଭଳି ମଣିଷକୁ ସାର୍ ଏତେ ଜଲ୍ଦି ବ୍ୟାପିବ ନା ନାହିଁ, ମଣିଷକୁ ଏତେ ଶୀଘ୍ର ବ୍ୟାପିପାରେ ନା? ସେମ୍ ଥିଙ୍ଗ ମାନେ ପକ୍ଷୀ ଭଳି ମଣିଷକୁ ବ୍ୟାପିବ ଯଦି ସେମିତି ମାନେ ଇମ୍ୟୁନିଟି ନଥିବ ଆଉ ମାନେ ମଣିଷ ଯଦି କଣ୍ଟାକ୍ଟରେ ବେଶୀ ଥିବ ତାହେଲେ ବ୍ୟାପିବ। ଆଉ ସେଇ ଏକ୍ଜାକ୍ଟଲି ସେଇ ଇଏ ଆମର ଇନକ୍ୟୁବେସନ୍ ପିରିୟଡ଼ଟା ହେଲା 2 ଦିନରୁ 8 ଦିନ। ଜଣେ ମୋର ମଧ୍ୟକୁ ଇନଫେକ୍ସନ୍ ଆସିଲା, ଯଦି ଆସିଲା ତାହେଲେ 2 ଦିନରୁ 8 ଦିନ ଭିତରେ ମୋର ସିମ୍ପଟମ୍ ଦେଖାଯାଇପାରେ। ସିମ୍ପଟମ୍ ଗୁଡ଼ିକ ଯେମିତି ଆପଣ କହୁଥିଲେ ଜ୍ୱର, ଥଣ୍ଡା, ୟା ସହିତ ଖାଲି ଜ୍ୱର ଥଣ୍ଡା ଏମିତି ନର୍ମାଲ ଫ୍ଲୁ ଭଳିଆ ନା ଆଉ କ'ଣ ବି ଅଲଗା ସିମ୍ପଟମ୍ ହେଲେ ବି ଏହା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ନା, ଆଉ ଅଲଗା ପ୍ରାୟ ସିମ୍ପଟମ୍ସ କିଛି ନାହିଁ, ସବୁ ନର୍ମାଲ ଇନଫ୍ଲୁଏଞ୍ଜା ଭଳିଆ ଇଏ, କିନ୍ତୁ ଲେଟର୍ ଷ୍ଟେଜ୍ରେ ଏ ନିମୋନିଆର ସବୁ ସିମ୍ପଟମ୍ ଦେଖେଇବ, ସେପ୍ଟିସିମିଆ ହୋଇପାରେ, ମେନିଜାଇଟିସ୍ ହୋଇପାରେ, ଇନଫେକ୍ସନ୍ ହୋଇକିନି,
ତେଣୁ ସବୁ ପ୍ରକାର ଡିଜିଜ୍ ହେଇପାରେ, ଇନଫେକ୍ସନ୍ ହେଇପାରେ ଦେହରେ, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଯାହା ଇନଫ୍ଲୁଏଞ୍ଜା ସିମ୍ପଟମ୍ ଅଛି ସେହି ସିମ୍ପଟମ୍ ଦେଖେଇବ, ଟିକେ ସିଭିରିଟି ବେଶୀ ହେବ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।